ନଈ କୂଳରେ ଥାଏ ଗୋଟିଏ ସୁନ୍ଦର ଗ୍ରାମଟିଏ। ଗ୍ରାମର ଶେଷ ଭାଗରେ ରହିଥାଏ ଗୋଟିଏ ଆଶ୍ରମ, ଯେଉଁଠି ଜଣେ ସାଧୁ ବସବାସ କରନ୍ତି। ସେହି ଗ୍ରାମରେ ରହୁଥାନ୍ତି ବହୁତ ଗୁଡ଼ିଏ ଲୋକ, ଯେଉଁମାନେ କି ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ସେମାନେ ମଧ୍ୟ ବହୁତ ଖୁସିରେ ରୁହନ୍ତି। ଦିନକର ଘଟଣା, ସେହି ଗ୍ରାମର ରାସ୍ତା କଡ଼ରେ ଥାଏ ଗୋଟିଏ ବଡ଼ ଗଛ। ସେହି ଗଛ ମୂଳେ ଥାଏ ଗୋଟିଏ ବଡ଼ ଉଙ୍କାଟିଏ। ସେହି ଉଙ୍କା ଭିତରେ ରହିଥାଏ ଗୋଟିଏ ବିଷଧର ସାପ। ଦିନେ ଗୋଟିଏ ଲୋକ ବିଲକୁ ଚାଷ କରିବାକୁ ଯାଇଥାଏ। ଏହି ସମୟରେ ସାପଟି ଆସି ତାକୁ କାମୁଡ଼ି ଦେଲା, ଯାହାଫଳରେ ଲୋକଟି ମୃତ୍ୟୁବରଣ କଲା। ଏହି ଭିତରେ କିଛି ଦିନ କଟି ଯାଇଥାଏ। ଦିନେ ସାପ ଜଙ୍ଗଲରେ ଚରାବୁଲା ସାରି ଫେରିବା ସମୟରେ ସେ ଦେଖିଲା ତା ଆଡ଼କୁ ଗୋଟିଏ ଲୋକ ବାଡ଼ି ଧରି ଆସୁଛି। ସେ ରାଗରେ ଯାଇ ସେ ଲୋକଟିକୁ ପୁଣି କାମୁଡ଼ି ଦେଲା, ଯାହାଫଳରେ ଲୋକଟି ସେଇଠି ଅଚେତ ହୋଇ ପଡ଼ିଗଲା। କିଛି ସମୟ ପରେ ଜଣେ ସାଧୁ ସେହି ରାସ୍ତା ଦେଇ ଯାଉଥିଲେ। ସାଧୁ ସେହି ଲୋକଟିକୁ ଦେଖି ଅଟକି ଗଲେ ଏବଂ ସେ କିଛି ମନ୍ତ୍ର ଦ୍ୱାରା ସେହି ଲୋକଟିକୁ ପୁନଶ୍ଚ ଜୀବନ ଦାନ ଦେଲେ। ଲୋକଟି ବିଷାକ୍ତ ସାପର ଦାଉରୁ ରକ୍ଷା ପାଇ ମୁନି ଋଷିଙ୍କୁ ବହୁତ ଧନ୍ୟବାଦ ଦେଲା ଏବଂ ସେଠୁ ସେ ଚାଲିଗଲା। ମୁନି ଜାଣିପାରିଥିଲେ ଯେ ସେହି ବିଷାକ୍ତ ସାପ କେଉଁଠି ରହୁଛି, ତେଣୁ ସେ ଯାଇ ପହଞ୍ଚିଲେ ସେହି ଗଛ ମୂଳେ ଏବଂ ସେହି ଗୁମ୍ଫା ଆଗରେ ଛିଡ଼ା ହୋଇ ସାପକୁ ଡାକିଲେ। ସାପ ଆସିଲା। ମୁନି ଋଷି କହିଲେ, ହେ ନାଗରାଜ, ଏ ନିର୍ଦ୍ଦୟ ଲୋକମାନେ ଆପଣଙ୍କର କ'ଣ ଅସୁବିଧା କରିଛନ୍ତି ଯେ ଆପଣ ତାଙ୍କୁ କାମୁଡ଼ି ମାରିଦେଉଛନ୍ତି? ସାପଟି ମୁନି ଋଷିଙ୍କ କଥା ଶୁଣି ମୁନିଙ୍କୁ କ୍ଷମା ମାଗିଲା ଏବଂ ଆଗକୁ ଏମିତି ନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲା। ତାପରେ ଋଷି ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ସାପ ଚରାବୁଲା ସାରି ଫେରୁଥାଏ। ସେହି ସମୟରେ କିଛି ପିଲା ସାପକୁ ଦେଖି ଘରୁ ବାଡ଼ି ଆଣି ସାପକୁ ପିଟିଲେ ଏବଂ ସାପ କଳବଳ କୌଶଳେ ସେଠୁ ଖସି ଚାଲିଗଲା। କିଛି ସମୟ ପରେ ଯାଇ ସେ ଋଷିଙ୍କ ପାଖରେ ପହଞ୍ଚିଲା ଏବଂ ମୁନି ଋଷିଙ୍କୁ କହିଲା, ହେ ମହାତ୍ମା, ଆପଣଙ୍କ କଥା ଅନୁସାରେ ମୁଁ କାହାକୁ ମଧ୍ୟ ଦଂଶନ କରିନାହିଁ, କିନ୍ତୁ ସେମାନେ ମୋତେ ଆଘାତ କରୁଛନ୍ତି। ନାଗରାଜଙ୍କ କଥା ଶୁଣି ମୁନି କହିଲେ, ହେ ନାଗରାଜ, ମୁଁ ଆପଣଙ୍କୁ ମନା କରିଥିଲି ଯେ ଆପଣ କାହାକୁ ବିନା କାରଣରେ ଦଂଶନ କରିବେ ନାହିଁ, କିନ୍ତୁ ମୁଁ ଏହା କହିନଥିଲି ଯେ ଆପଣଙ୍କର ପ୍ରକୃତି ସ୍ୱଭାବ ବଦଳାଇବେ ନାହିଁ। ଆପଣଙ୍କୁ ଯିଏ ଆଘାତ କରିବା ପାଇଁ ଆସିବ, ଆପଣ ପୂର୍ବପରି ତାକୁ ସୁ ସୁ ଗର୍ଜନ କରି ନିଜର ଭୟାନକ ରୂପ ଦେଖାନ୍ତୁ, ଯାହାଫଳରେ ସେ ଆପଣଙ୍କ ଠାରୁ ଦୂରରେ ରହିବ। ଯଦି ଆମ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।